ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି। ଆଜି ଆମେ ପହଞ୍ଚିଛୁ କନୁଆଙ୍ଗା ବ୍ଲକ କୁଡ଼ୁତୁଲି ପଞ୍ଚାୟତରେ, ଯିଏକି ଖାଇବାକୁ ଦୁଇ ଓଳି ପାଉନାହାନ୍ତି କି ତାଙ୍କ ଘର ଦ୍ୱାର ବି ନାହିଁ। ଆଜି ମାନବିକତା ଦୃଷ୍ଟିରୁ କନୁଆଙ୍ଗା ପୋଲିସ ପ୍ରଶାସନ ଆସି ଖାଦ୍ୟ ଦେବାରେ ସମଗ୍ର ଆସନ୍ତୁ ପଚାରି ବୁଝିବେ। ଆମ ସହିତ ଅଛନ୍ତି ଏସ୍ଆଇ ପ୍ରକାଶ କୁମାର ପ୍ରଧାନ। ସାର୍, ରିପୋର୍ଟର ଅପଡେଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ ଆଜି କୁଡ଼ୁତୁଲି ପଞ୍ଚାୟତରେ ପହଞ୍ଚିଥିଲେ? ଆମେ ପ୍ରଥମେ ଜାଣିବାକୁ ପାଇଲୁ ଯେ ଏଇ କୁଡ଼ୁତୁଲି ପଞ୍ଚାୟତରେ ଏମିତି ବି ଲୋକ ଅଛନ୍ତି ଯେଉଁଟାକି ଦିନବେଳା ବି ଖାଇବାକୁ ପାଉନାହାନ୍ତି, ରୋଷେଇବାସ ମାନେ ଅତି ବୃଦ୍ଧାବସ୍ଥାରେ ଅଛନ୍ତି, ରୋଷେଇବାସ କରିପାରୁନାହାନ୍ତି। ତ ଏହାକୁ ଆମର ଇଣ୍ଟେଲିଜେନ୍ସ କଲେକ୍ସନ କରିକିରି ଆମ କନୁଆଗାଁ ଥାନା ତରଫରୁ ଆଇଆଇସି ଶ୍ରୀନିବାସ ସାମଲଙ୍କ ନିଜ ତତ୍ତ୍ୱାବଧାନରେ ଆମେ ଆଜି ସେମାନଙ୍କୁ ରନ୍ଧା ଖାଦ୍ୟ ଦେଲୁ। ତା ସହିତ ତାଙ୍କର ଆଗାମୀ ଗୋଟେ ସପ୍ତାହ ପାଇଁକା ତାଙ୍କର ପରିବା କିଣିବା ସହିତ ତାର ଅତି ଆବଶ୍ୟକ ଜିନିଷ ଯେମିତିକି ସାବୁନ, ଲୁଣ, ଚାହା, ସେମାନଙ୍କର ବୁଢ଼ା ବୁଢ଼ୀ ହେଲେଣି ଚାହା ପିଇବା ପାଇଁ ସାମଗ୍ରୀ, ଆଉ ରୋଷେଇବାସ କରିବା ପାଇଁ ବି ସାମଗ୍ରୀ ଆମେ ଏମିତି ହେଇକିରି ତାଙ୍କୁ ଦେବାକୁ ଚେଷ୍ଟା ଚାହିଁଲୁ ଏବଂ ଦେଲୁ ମଧ୍ୟ। ଆଉ ତା ସହିତ ଆମର ଏସବୁ ଦୃଷ୍ଟିଗୋଚର ବି ଆମର ସରପଞ୍ଚ ଲୋକାଲ ସରପଞ୍ଚକୁ ଦୃଷ୍ଟିଗୋଚର କଲୁ, ଆଉ ଯଦି ବି ସେମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା ବି ଆମେ ଭାବୁଛୁ ଆଗକୁ, ଯେହେତୁ ଅତି ବୃଦ୍ଧା ଅବସ୍ଥା ହେଲାଣି। ତ ଆମର ବାଲିଗୁଡ଼ାରେ ଯେଉଁ ଆମର ବନବାସୀ ତରଫରୁ ବି କିଛି ତାଙ୍କ ପାଇଁ ବ୍ୟବସ୍ଥା କରିବ ବୋଲି ଭାବୁଛୁ। ଏସବୁ ପାଇଁ ଆମେ ସଚେତନତା ଲୋକ ସୃଷ୍ଟି କରିବା ସହିତ ଲୋକମାନଙ୍କ ସେବା କରିବା ପାଇଁ ବି ଆମେ ଆଗ୍ରହ ହୋଇଛୁ। ନିଶ୍ଚିତ ଭାବରେ ଶୁଣିପାରୁଥିଲେ, କରୋନା ଯୋଦ୍ଧାମାନେ ହେଉଛନ୍ତି ପୋଲିସ ପ୍ରଶାସନ ଏବଂ ଡାକ୍ତର ନର୍ସ। ଆମ ସହିତ କୁଡ଼ୁତୁଲି ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସିଏ କିପରି ତାଙ୍କୁ ସହଯୋଗ କରିଥିଲେ। ମୋ ନାମ ହେଉଛି ବିଷ୍ଣୁପ୍ରିୟା ମଲ୍ଲିକ, ଆଉ ଏଇ ଗ୍ରାମର ମୁଁ ସରପଞ୍ଚ। ତାପରେ ବୁଢ଼ା ବୟସ୍କ ଲୋକମାନଙ୍କର ବହୁତ କଷ୍ଟ ଦେଖି ମଧ୍ୟ ଆମେ ବିଡ଼ିଓ ସହିତ କଥା ହେଇକିରି ଆମେ ରନ୍ଧା ଖାଦ୍ୟ ଦେଉଥିଲୁ। ତାପରେ 30 ତାରିଖ ଦିନ ଠାରୁ ବନ୍ଦ କରାଯାଇଛି, ସେଥିପାଇଁ ସବ୍ କଲେକ୍ଟର ଟିକେ କିଛିଟା ଆମକୁ ଅନୁଦାନ କରିଦିଅନ୍ତା, ଆଉ ବହୁତ କିଛି ସଫଳ ହେଇଥାନ୍ତା। ଆପଣ ସବ୍ କଲେକ୍ଟର ସାଙ୍ଗକୁ କଣ ବୋଲି କି ବିଡ଼ିଓ ସାଙ୍ଗକୁ ଆପଣ କଣ ଲେଖି ଜଣାଇଛନ୍ତି ଏହାଙ୍କ ବିଷୟରେ? ନାହିଁ ଆଜ୍ଞା, ଲେଖି ଜଣାଇ ନଥିଲୁ, ଆମେ ଖାଲି ସାମ୍ନା ହେଇକିରି ଏଇଟା ରନ୍ଧା ଖାଦ୍ୟ ଦେଇଥିଲୁ, ଏବେ ଆମେ ଲେଖିକି ଜଣାଇବୁ ବୋଲି ଆଶା କରୁଛି। ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିବେ, ସରପଞ୍ଚ ମଧ୍ୟ ଏବେ ସବ୍ କଲେକ୍ଟର ଏବଂ ବିଡ଼ିଓଙ୍କୁ ସାରଙ୍କୁ ଲେଖି ଜଣାଇବେ ଏବଂ ତାଙ୍କ ବିଷୟରେ କହିଲା ପରେ ତାଙ୍କୁ ଯଦି କିଛି ସରକାରଙ୍କ ସାହାଯ୍ୟ ମିଳନ୍ତା ତାଙ୍କେ ଚିର ଉପକୃତ ହୁଅନ୍ତେ। କନୁଆଙ୍ଗାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।